ସ୍ୱଚ୍ଛ ରହିବା ସମସ୍ତଙ୍କୁ ପସନ୍ଦ। ସ୍ୱଚ୍ଛ ରହିବା ଦ୍ୱାରା ରୋଗଠୁ ଦୂରେଇ ରୁହନ୍ତୁ। ପ୍ରତିଦିନ ଗାଧୋଇବା ଦ୍ୱାରା ମନ ଭଲ ରୁହେ ଏବଂ ବିଭିନ୍ନ ପ୍ରକାରର ଚର୍ମ ରୋଗଠୁ ମଧ୍ୟ ଦୂରେଇ ରୁହନ୍ତି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏମିତି ଜଣେ ବ୍ୟକ୍ତି ଅଛନ୍ତି ଯେ ପ୍ରାୟ 50ରୁ ଅଧିକ ବର୍ଷ ହେବ ଗାଧୋଇ ନାହାନ୍ତି। କାରଣ ସେ ଭୟ କରୁଥିଲେ ଯେ ଗାଧୋଇବା ଦ୍ୱାରା ସେ ଅସୁସ୍ଥ ହୋଇପାରନ୍ତି। ଇରାନର ଏହି ବ୍ୟକ୍ତି ଦେଶର ଦକ୍ଷିଣ ପାରସ୍ୟ ପ୍ରଦେଶରେ ରହୁଥିଲେ। ସ୍ଥାନୀୟ ଗ୍ରାମବାସୀ ତାଙ୍କୁ ଅନେକ ଥର ସଫା କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ମନା କରିଦେଇଥିଲେ। ସ୍ଥାନୀୟ ଗଣମାଧ୍ୟମ ଅନୁଯାୟୀ ଅମାଓ ହାଜି ଶେଷରେ ଚାପର ଶିକାର ହୋଇ କିଛି ମାସ ପୂର୍ବରୁ ଗାଧୋଇଲେ। ହାଜି ଦୁନିଆର ସବୁଠାରୁ ମହିଳା ମଣିଷ ଭାବରେ ଜଣାଶୁଣା। ସେବେଠାରୁ ତାଙ୍କ ସ୍ୱାସ୍ଥ୍ୟ ଖରାପ ହେବାକୁ ଲାଗିଥିଲା। ପ୍ରଥମ ଥର ଗାଧୋଇବା ପରେ ସେ ଅସୁସ୍ଥ ହେବା ଆରମ୍ଭ କରି ରବିବାର ମୃତ୍ୟୁବରଣ କରିଥିଲେ। ଇରାନର ଗଣମାଧ୍ୟମ ଅନୁଯାୟୀ 2013 ତାଙ୍କ ଉପରେ ନାମକ ଏକ ଡକ୍ୟୁମେଣ୍ଟାରୀ ମଧ୍ୟ ପ୍ରସ୍ତୁତ କରାଯାଇଥିଲା ଯେ ସେ ମୃତ ପଶୁମାନଙ୍କର ମାଂସ ଖାଇବାକୁ ସେ ପସନ୍ଦ କରନ୍ତି ଓ ସିଗାରେଟ୍ ପାଇପ୍ରେ ଧୂମପାନ କରୁଥିଲେ। କିନ୍ତୁ ତମାଖୁ ବଦଳରେ ସେ ଏଥିରେ ଶୁଖିଲା ପଶୁ ମଳ ପୂରାଉଥିଲେ। ଛୋଟ ବୟସରେ ସେ ବ୍ୟକ୍ତିଗତ ଭାବରେ ଅନେକ ଅସୁବିଧା ଦେଖିଥିଲେ, ଯେଉଁଥିପାଇଁ ସେ ନିଜକୁ ଦୁନିଆରୁ ଅଲଗା କରିବାକୁ ଚିନ୍ତା କରିଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଏବଂ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।